আজি ভুবনেশ্বর ঝিও যাই আমার ইলো এই টোকাটা বি সময় কু না সকাল সকাল শ্বশুর মো টপটি শুকি গলা ইলো সমস্ত সরকার যোজনা খোলুচি অডিশন খোলুচি ইলো আমার বুড়া মান গোটে যোজনা খোলিলে হতানি কী আউ সরকার কোণ জনা পড়ুছি কি আমি বুড়া হলু তো আমি আপন বঞ্চবু বঞ্চবু না আউ ছাড়ো কোণ গোটে গীতটা বাহারি কি কোণ সে গীতটা ইয়ে নাচি টোকা ইয়ে সরকার কি কোণ মো কথা শুনুছি কি ইয়ে নাচি টোকা সে গীতটা কোণ কি এ কি বাড়া গীত বাহার সেই বাড়া গীতটা টিকে লগা লগা কি নাচি দেবা তমে কুয়া যাই বহু সকাল ডাকি ডাকি মো তন্তিটা শুখি গলানি পরা যে মোর বা সৌভাগ্যবতী অডিশন থাকে যাই অডিশন দেবা অডিশন পাই প্রাকটিস করে কোন মানবসা গুরুবার তো মু দেখিলি কাই ঘরে কোন চাড়ো সে গুরুবার ইয়ে তমে একটা বুড়া হলনি টি বাড় বাচিলেন টি ইয়ে যৌ বয়সরে আমি রোমান্স করিয়া কথা তমে রোমান্টিক গীতরে নাচুছ এটা দেখিলা পরে সাই পড়ছে মতো কোন কহিবে যা তো কৌছন্তি কৌছন্তি সেই রঘুপতি সহিত লীলা লগাইছে ও তখন কুচু কুচু বাড় গীত লগাইলা ছিলনি লোকটা যেতে কহিল কি ইয়ে কোন মো কথা মানুছে ইয়ে টিকে কুয়াড়ু বল পড়াইলে ইয়ার খালি গুঞ্জু গুঞ্জিয়া বেড়া অতি তোর রিবন ফিতা এই ভিতরে গেলা না হ্যাঁ হ্যালো কোউঠি অফিসরে এবে ফেরুছ ইয়ে মুক কহুতলি কি মানবসা গুরুবারটা তো আউ তমে তো জানিথিব মু এবে টিকে অডিশন দেবাকু যাউছি টিকে খিয়া পিয়া করিকি টিকে গুদুলটে হেলে অডিশন যাইকি সিনা টেক রখিবি ইয়ে তম গাঁর টেক তম মাটির টেক মু সিনা রখিবি ইয়ে কাজ পাই গাঁর টেক রখুছি না মু বা ইয়েলিনা যোগু এই গাঁ উঠুছি বড়ুছি কৌলি কি মো পাই টিকে চিকেন কিলোটা আনবা হারি কেজিটা আনবা হারি কোণ কইল গুরুবার তোমার গুরুবার তোমার ঘরে মু কৌছি মানে খাইবি আছি মু চিকেন খাইবি মো পাই আনিব নাই মো নহলে ঘরকু আসলে ঝাড়ু পাড়ে বাড়ে কি ঘোরি ধরি বাড়ি খেয়ে তোতে অধিক কথা
कहली मैंने तू मो स्वामी तुम मुझे कौन से कहीदेव गुरुकर्ता तो लक्ष्मी स्वामी ये मुझे कहती भल कह तुम शुणु ना मुझे भल कह कथा मानु ना कहीं हाँ हाँ तुम टाइम मांस किलो टी आन हाउ रोज हाँ हाँ मानवसा गुरुवार टारे तमे मो घरे आमिष भक्ति करनी बहुमा अरे आज मानवसा गुरुवार अरे आज जब तुम आईस खाइब तेज आम घर लक्ष्मी छाड़ चली जी बोमा अरे तुम्हें पाप कर तुम्हें नर्क भोग हेले आम पु बाप दीजा बोमा मुख मान बोमा ये रख तुम लक्ष्मी की तुम घर के लक्ष्मी थी मुझे जानी ये मुझे बाहर की आसला बेलू ये घर बता बाउंश छुड़ा ये बापा ट्रक टे जिन तुम घर रखा जगह पड़सा घर जा मो जिन सब रखे पुणी कह तुम घर लक्ष्मी अच्छी मुझे देखनी तुम घर कमी लक्ष्मी हाँ ये बता बाउंश छुड़ा घर जेते बेले मु प्रथमे बाहर के आसली से बाड़िका सरपंच पाकू नीति राति रे जाई जाई डबल इंद्रावास बा बाड़ेगी आ डबल इंद्रावास बाड़ेला रे तो मोरा घर गई जाऊ बाबा गोदी जन देखो सोफा पर बसी के माल माल करी खाऊ ये तापर पुड़ी तमरो बाहर पड़ुची ना कोन लक्ष्मी छाड़ी के पळेबो तम घर पर लक्ष्मी कोदना थिला ए मु बा असल लक्ष्मी मु आसला पर तम घर लक्ष्मी खाली अजाड़ी जाई पड़लेनी हां लक्ष्मी लक्ष्मी कौन कह तम बापा हाथी दे घोड़ा दे बापा दे मन पकड़ बोमा से दिन कथा तम बापा आसी मो घोड़ धरी कहले दामोदर बाबू मो झीर एक्सपायरी डेट चली जाए कि एक्सपर्ट हो पारुनी आमको काटी कुटी क्लब करी टे ब्यूटी प्लस भी दे मो फिक्स लैब पक तुमको एक्सपर्ट कर गैलरी रखी थी आज तुम मो गैलरी डिलीट हो जाऊ ना के हवा देवी के नु मजा तम पुअर जो काड़ुआ गैलरी मुझे देखनी मुझू नहीं तुम पुआटा ना कसि काकुड़ा थी से डांगा तोतला पुह किए बाहता ये मुझे बाहरी ना तो तुम पुआटा आत्महत्या कर मरी जा भल कथा कह चुड़ा जो तो पुह से पुणी बापार छाती पूरा कुंधे मोट आई जाठी बापा ये तम पुआर जो सुस्थ सबल स्वास्थ्य ये मो भाई दरपुड़ी को बाहरी बोली से बिचारा बंची जी आउ का बाहरीता तुमको मेडिकल बेड रेस्ट नहीं जाता कहला कौन ना गैलरी मुझे देखनी तुम पुअर जो कारुआ गैलरीटा अरे ये समय तो माँ को मेडिकल पठे थी आई समय कौन मो पुटा मेडिका जीव बोली बसला तो चंडालटा कह कि लाभ ना हेले बोमा आज तो मानवसा गुरुवार तुम्हें कहीं घर पोछार ना चेता दबार ना कौन बोमा तुम तो किसी आज करना बोमा मालती थी बोध कर देखु मालती देखु अरे तुम्हें चली गला परे घरटा भूत कोटि पाल्टी जाइछे भूत कोटि पाल्टी जाइछे अरे घर तारे मोजे ही थाउता मते प्रत्येक मुहूर्त रे मारी दिया जाउछे देखु छ मालती मौला जा बुढ़ार तो खाली विजय महांती डायलॉग आ कौन की
ସେ କଣ ବିଜୟ ମହାନ୍ତିର କିଏ ହେବ ମୋ ଶୁଆ ପୋଷିଲେ ପିକ୍ଚରଟା ଦେଖିଦେଇଛି ଯେ ବୁଢ଼ା କହିଲେ ବିଜୟ ମହାନ୍ତି ଡାଇଲଗ୍ ମାରିବାରେ ଆମ ସମସ୍ତଙ୍କୁ ଇମୋସନାଲ କରିଗଲା। ମଲା ଯା ମୁଁ ଏମିତି ସେମିତି ଝିଅ ନାହିଁ ବା, ମୋ ନାଁ ଏଲିନା, ମୋର ସବୁଠି ଗୋଟେ ହଳଦିଆ କନା। ଇଏ ବାପା ଇଏ ଆଜିକାଲି କ'ଣ ସେଇ ଯୁଗ ଅଛି? ଦିନ ଥିଲା ଝୋଟି ମୁରୁଜାବେ ଲୋକମାନେ ଚିତା ପକାଉଥିଲେ, ଆଉ କ'ଣ ସେ ଯୁଗ ଅଛି ନା ବାପା? ଏ ବାପା ମାର୍କେଟରେ ଷ୍ଟିକର ମିଳିଲାନି, ଟିକେ ଷ୍ଟିକର ଆଣିକି ଘରେ ଛପେଇଦେବି, ମୁଁ ଝୋଟି ଚିତା କାହିଁ ପକେଇବି? କଣ କହିଲ ବୋହୁମା, ନେଟ୍ରେ ମାରିଦେଲେ ହଜାର ହଜାର ଝୋଟି ଆସୁଛି, ଆରେ ତମେ ନିଜେ ଝୋଟି ବନଉନା, ନିଜେ ଚିତା କରୁନା। ମାଳତୀ ଥିଲା ନିଜେ ଚିତା କରୁଥିଲା, ନିଜେ ଝୋଟି ପକଉଥିଲା, କିନ୍ତୁ ତମେ ଆଜିକାଲିକା ପିଲେ ସେସବୁ କିଛି ଜାଣିପାରିବନି। ନେଟ୍ରୁ ମାରିଦେଲେ ହଜାର ଝୋଟି ପଳେଇ ଆସିଲା, ହଜାର ଝୋଟିର ସ୍ପିକର ଆଣିକି ଘରେ ମାରିଦେଲ, ସେଟା କ'ଣ ଘରକୁ ସୁନ୍ଦର? ଏ ଘରକୁ ସୁନ୍ଦର ଟିକେ ଦେଖୁଯିବା, ଆଉ କ'ଣ କାହା ପାଖରେ ଟାଇମ ଅଛି? ଏ ଝିଅ ପିଲା ବା ଚାକିରି କରେନି, ଏ ଝିଅ ପିଲା ବା କେତେ କ'ଣ କରେନି, ଆଉ ସମୟ ଅଛି ଯେ ଘରେ ବସିକି ଚୋତି ପକେଇବେ, ଚିଟା ମୁରୁଜ ପକେଇବେ? ସମସ୍ତେ ଚାହୁଁଛନ୍ତି କେତେ ଶୀଘ୍ର ଶୀଘ୍ର କାମ ହେଇଯାଉ, ସେଇଥିପାଇଁ ଘରକୁ ଗ୍ରାଇଣ୍ଡର ଆସିଲା, ଘରକୁ ପ୍ରେସର କୁକର ଆସିଲା, ଘରକୁ ଫ୍ରିଜ୍ ଆସିଲା। ସେ ଫ୍ରିଜ୍ରେ ବା ଥୋଇଦେଲେ ପାଞ୍ଚ ଦିନ ତମେ ବସିକି ଖାଉଛ? ଇଏ ସେଇ ଯୁଗ କ'ଣ ଆଉ ଅଛି? ଏବେ ଏବେ ସବୁ ଯୁଗ ପରିବର୍ତ୍ତନ ହେଲାଣି, ସମସ୍ତେ ଚାହୁଁଛନ୍ତି କିନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେଇକି ବସିକି ଟିଭିରେ କ'ଣ ସେଇଟା ଯେଉଁ ସିରିଏଲ୍ ଦେଉଛି ଆମର ସିନ୍ଦୁର ବିନ୍ଦୁ, ସିନ୍ଦୁରର ଅଧିକାର, ସୌଭାଗ୍ୟବତୀ ରିଆଲିଟି ସୋ, ସିନେ ଖୋଜ କି ଷ୍ଟାର ରିଆଲିଟି ସୋ, ଏସବୁ ବସିକି ସନ୍ଧ୍ୟାବେଳକୁ କିନ୍ତୁ ଟିଭିରେ ଦେଖିବୁ। ଆଉ ଆମେ ଯେଉଁ ଝୋଟି ମୁରୁଜ ପକେଇକି ଏତେ ସବୁ କାମ କରିବୁ, ଇଏ ଟିଭି ସିରିଏଲ୍ କିଏ ଦେଖିବ? ତମେ ଯୁଗ ଅନୁସାରେ ବାଟ ଚାଲିବାକୁ ହବ ନା ବାପା? ଆଉ କ'ଣ କହିଲ ବୋହୁମା, କ'ଣ କହିଲ ତମେ? ଆରେ ତମକୁ କ'ଣ ମୁଁ ଆଣୁଛି ଘରେ ବସିକି ଖୁଆଇବା ପାଇଁ? ଆରେ ଘରର କାମ ଅଛି, ମୋ ପୁଅ ସେଠି ଖଟି ଖଟି। ବାପା ଟିକେ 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 ପହଞ୍ଚିନି, ମୋର ସେପଟେ ଫୋନ୍ ଆସିଲାଣି ମାଛ କଥା ଯାଇ ଗ୍ରୁପ ଗ୍ରୁପ। ହଁ ହଁ ଲୁବିନି, ହଁ କୋଉଠି କିଲୋ ସେ ପୂର୍ଣ୍ଣିମା ମନ୍ଦିରରୁ ସମସ୍ତେ ଆସିଲାଣି ତମେ? ହଉ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଇଏ ସେଇ ଯୋଉ ପରିହାରୀ ପରିହାରୀଙ୍କର ଗ୍ରୁପରେ କ'ଣ ଗୋଟେ ହେଇଥିଲା ସେଇ କଥା ଟିକେ ଡିସ୍କସନ୍ କରୁଛ? ଇଏ ମୁଁ ଯାଇକି ପହଞ୍ଚୁଛି, ପହଞ୍ଚିଲେ କ'ଣ କହିଲୁ? ସେମାନେ ଲାଗି ଯାଇଛନ୍ତି, ସେ ଭଇତା ଖାଇବାଟାକୁ ମାରିଦେବି, ବୁଝିଲାନି? ମୁଁ ଯାଉଛି ଟିକେ, ତୁ ଟିକେ ରହ, ମୁଁ ଯାଇକି ପହଞ୍ଚୁଛି, ମୋ ଶ୍ୱଶୁରଟା ଟିକେ ଏପଟେ ପାଟି କରୁଛି। ବାପା ଡାଡି କଲ୍ ଆଇଲାଣି, ମୁଁ ଯାଉଛି, କ'ଣ କରିବା କଲ୍ ଆସିଲାଣି। ଆରେ ଘରର କାମ ଦାମ ଟିକେ କରିବ, ସେଇଟା କ'ଣ ତମକୁ ଭଲ ଲାଗୁନି? ଖାଲି ତ କ'ଣ ଗୋଟେ ଗ୍ରୁପ ଖୋଲିଛ ମା ଛକ ଖାଇକି ଖାଇ ଖାଲି ମୋବାଇଲ ଲେଖା ଧରିକି ଯାଇକି ସେ ରାସ୍ତାରେ ରାଜନୀତି ଦେଖୁଛ? ଆରେ ଗ୍ରୁପର ରାଜନୀତି ତମ ପାଇଁ କମ, ତମ କଥାର ରାଜନୀତିଟା ତମ ପାଇଁ ବହୁତ କିଛି କହିଲି। ଇଏ ମୋର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ, ମତେ ତମେ କହୁଛ ଏଇ ଘର ଭିତରେ ବନ୍ଦୀ ହେଇକି ରହ? ଇଏ ଗ୍ରୁପ କରିଛୁ ଆମେ ସ୍ୱୟଂ ସହାୟକ ଗ୍ରୁପ କରିଛୁ ଆମେ କ'ଣ ପାଇଁ? ନାରୀ ସଶକ୍ତି, ମୁଁ ଏମିତି ସେମିତି ଝିଅ ନାହିଁ ବା, ମୋ ନାଁ ଏଲିନା, ମୋର ସବୁଠି ଗୋଟେ ହଳଦିଆ କନା, ବୁଢ଼ା ମୋ ଆଖିରେ ନାଲି ଆଖି ଦେଖୁଛି, ଟିକେ ସେ ଜାଣିନି ମୁଁ ତାକୁ ଖାଇବାକୁ ଦେବି, ମାରିଦେବି, ବୁଢ଼ାଟାକୁ ତୁଟି ଧରିକି ପୁରାପୁରି ରୁମିଦେବି। ଆମେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ କ'ଣ ମାହିଆଟାକୁ, ଆମେ ସେଠି ନାରୀ ସଶକ୍ତିକରଣ କଥା କହୁଛୁ, ନାରୀ ଘରୁ ବାହାର କରି ଗୋଡ଼ ଘରୁ ବାହାର କରି ଆଗକୁ ଯିବ, ଆମେ ସେଇ କଥା ସେଇଠି ଡିସ୍କସନ କରୁଛୁ? ଆମେ କ'ଣ ସବୁ ମୂର୍ଖ? ଆମେ ବା ଆଜିକା ନାରୀ, ତମେ କ'ଣ କହୁଛ ମୋତେ ଘର ଭିତରେ ବସିକି ଖାଲି କାମ ଧନ୍ଦା କରିବାକୁ? ଯଦି ସେମିତି କହିବ ମୁଁ ନାରୀ ମହଲ ଯାଇକି ତମ ନାଁରେ ଗୋଟେ କେସ୍ ଦେଇଛି। ଅଧିକ କଥା ଏବେ କହୁଛୁ, ଆରେ ଭଲ କଥା, ସାର୍ ମୁଁ ମୁଁ ଯାଇକି ବାହାରେ ରାଜନୀତି କରିବିନି, ଆଉ କ'ଣ ତମେ କରିବ? ଘରେ ବସି ବସି ତର୍ଣ୍ଣଦୋଷ କରୁଛ, କିଛି ଆଉ କାମ ସୁଧା ନାହିଁ, ମୋ କାମ ଉପରେ ତମର କାହିଁ ଏତେ ନଜର? କୁଚୁ କୁଚିଆ ବାଳରେ ନାଚୁଛ ଘରେ ବସିକି, ମୁଁ କ'ଣ କିଛି ଜାଣୁନି? ଆଉ ଦିନେ ସେମିତି କହିବନି, ଆମେ ସବୁ ଗୋଷ୍ଠୀକୁ ବସେଇକି ତମ ମୁଣ୍ଡଟା ଆମେ ଚାନ୍ଦା କରିଦେବୁ, ସେ ଚୁଟି ପାଚିରା ଚୁଟି ଆଉ ନଥିବ, ମାଇକିନା ମାନଙ୍କୁ ବସେଇକି ତମ ସବୁତିକ ପାଚିରା ବେଳକୁ କାଟିଦେବି, ସେତେବେଳେ କହୁଥିବ କିଛି ନା କହିଲେ ତୁ ଅଧିକ କଥା କହୁ। ଇଏ ବୋପା ନା ମୋ କଦଳୀ ଚୋପା, ଆରେ ଖାସ୍ ତମରି ପାଇଁ
ଖାସ ତମକୁ ମୁଁ ବୋହୁ କରିକି ଆଣିବି ବୋଲେ ମୋ ଗ୍ୟାଲେରୀରୁ ମୋ ମାଳତୀ କାଟିକି ତମକୁ ମୁଁ ଜାଗା ଦେଇଥିଲି ମୋ ଗ୍ୟାଲେରୀରେ, ଆଉ ଶେଷରେ ତମକୁ ବି ମୋ ଗ୍ୟାଲେରୀରୁ ଡିଲିଟ୍ କରିବାକୁ ପଡ଼ିବ। ଇଏ ତମେ କିଏ ଡିଲିଟ୍ କରିବାକୁ ଗ୍ୟାଲେରୀରୁ, ତମର ଆଉ ଗ୍ୟାଲେରୀ ଅଛି ନା ଖାତାଟା ଅଛି ନା ଖପତିଆନ ଅଛି। ଅଧିକ କଥାବାର୍ତ୍ତା ମୋର ଟାଇମ ହେଲାଣି, ପୁଣି ଘନ ଘନ ଫୋନ ଆସୁଛି। ବାପା ଡାଡି ଫାଦର ଇଏ ତମେ ଟିକେ ମୁଁ ସବୁ କରିଦେଇଛି, ଲକ୍ଷ୍ମୀ ଫଟୋ ଥୋଇଦେଇଛି, ମାଣ ବି ଶୋଇଦେଇଛି, ସବୁ କରିଦେଇଛି। ଇଏ ତମେ ବୋହୁମା ଆଜି ତ ମାଣବସା ଗୁରୁବାରଟା, ମୋର ମନ ନଥିଲା ଏବେ ମନ ପଡ଼ିଲା, ଆଉ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଲେ ହୁଅନ୍ତାନି, ଟିକେ ମୋ କାନ ପବିତ୍ର ହୁଅନ୍ତା, ଶେଷରେ ମୁଁ ପବିତ୍ର ହେଇକି ଏ ସଂସାରରୁ ତ୍ୟାଗ କରନ୍ତି। ଇଏ ବାପା ତମେ ଯଦି ସଂସାର ତ୍ୟାଗ କରିବାର ଅଛି, ତମେ ଯଦି ସ୍ୱର୍ଗପୁରକୁ ଯିବାକୁ ଅଛି, ତମେ ଏତେ କଷ୍ଟ କାହିଁ କରିବ? ମୁଁ ଲକ୍ଷ୍ମୀ ପୁରାଣ କାହିଁ ପଢ଼ିବି, ତମେ କାହିଁ କଷ୍ଟ କରିକି କାହିଁ ସ୍ୱର୍ଗକୁ ଯିବ? ବହୁତ ସହଜରେ ସହଜରେ ମୁଁ ବାଟ ତିଆରି କରିଦେବି, କହିବ ବୋଲେ ଖାଇବା ଭିତରେ ଟିକେ ମୂଷା ବାଟରୁ ଯାଇଦେବି। କହିଲା କଣ ନା ବୁଢା ସ୍ୱର୍ଗକୁ ଯିବ, ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଲେ ଇଏ କୁଆଡ଼େ ସଂସାର ମୁକ୍ତି ପାଇବ। ଦେଖ ବାପା ମୋର ଟାଇମ ହେଇଗଲାଣି, ତମେ ଯାଅ ସେ ଲକ୍ଷ୍ମୀ ପୁରାଣଟା ଟିକେ ପଢ଼ିଦେବ, ଆଉ ପାଣି ମାରି ଚାଲିବ ପୂଜାଟା କରିଦେବ। ଆଜି ଗୁରୁବାର ମାଣବସାଟା ତମେ ସାରିଦେବ, ମୁଁ ଯାଉଛି ସେପଟେ ମୋର ଗ୍ରୁପରୁ ମିଟିଂ ଆସିକି, ମୁଁ ସେପଟେ ଗଲେ କେତେ କାମ, ମୁଁ ଆଉ ଜଗତ ଖାଇ ଗ୍ରୁପର ସେକ୍ରେଟାରୀ ହେଇଗଲା, କେତେ ବଡ କାମ କରୁଛ ମୁଁ ବହୁତ ଜାଣୁଛ। ତମ ନାଁଟା ବା ଯାଇକି ରଖୁଛି ସାଇ ପଡ଼ିଶାରେ, ତମ ଟେପଟା କିଏ ରଖୁଛି? ମୁଁ ରଖୁଛି ତ, ଏଇବା ସୌଭାଗ୍ୟବତୀ ଅଡିସନକୁ ଯିବି, ପୁଣି ସୌଭାଗ୍ୟବତୀ ଅଡିସନକୁ ଯିବି ଯେତେବେଳେ, ସମସ୍ତେ କ'ଣ କହିବେ? କହିବେ ଏଇ ପରିହାରୀ ଆଚାର୍ଯ୍ୟର ହଉ ଆସି ଯାଇଛି ଟିଭିରେ ଦେଖାଯାଉଛି, ଇଏ ଟିଭିରେ ମୋତେ ବସିକି ତମେ ସମସ୍ତେ ଦେଖିବ, ଇଏ ମୋ ଯୋଗୁଁ ତମର ଟେକ ରହୁଛି, ତମ ପୁଅ ତ ଯୋଉ ଉଲା ତମ ସେ କ'ଣ ଟେ କରୁଛି? କିଛି ନାହିଁ, ଇଏ ମୋ ଯୋଗୁଁ ଏଇ ପଡ଼ିହାରୀ ବଂଶର ଇଜ୍ଜତ ରହୁଛି। ଠିକ୍ ଅଛି ବାବା ମୁଁ ଆସୁଛି, ହାଁ ଯାଉଛି ହେଲା, ତମେ ସେ ପୂଜାଟା ଟିକେ ଶୀଘ୍ର ଶୀଘ୍ର ସାରିଦେବ ବୁଝିଲ। ଇଏ ମୁଁ ଏମିତି ସାଙ୍ଗ ମୋ ନାଁ ଏଲିନା, ମୋର ସବୁଠି ଗୋଟେ ହଳଦିଆ କନା। ଦେଖିଲେ ତ ଆଜ୍ଞା ମଡର୍ଣ୍ଣ ଯୁଗର ବୋହୁମାନେ କିପରି, ଆରେ ଏମାନଙ୍କର ଘର କାମ କମ୍, ବାହାର କାମ ଅଧିକ ଥାଏ। ଆରେ ଆଜି ମାଣବସା ଗୁରୁବାରଟା, କିନ୍ତୁ ବାହାର ରାଜନୀତିଟା ମୋ ବୋହୁର କେମିତି ଅଧିକ, କ'ଣ କହିବ ଏମାନଙ୍କୁ? ଏମାନଙ୍କୁ କହିଲେ କ'ଣ ଏମାନେ ଶୁଣନ୍ତି? ନମସ୍କାର ଆଜ୍ଞା, ମୁଁ ଏଲିନା, ମୋର ସବୁଠୁ ଗୋଟେ ହଳଦିଆ କନା। ଆଜ୍ଞା ଦେଖନ୍ତୁ, ପ୍ରକୃତରେ ମୁଁ ଯେଉଁ ବହୁ ଭୂମିକାରେ ଅଭିନୟ କରିଛି, ଏଇ ବହୁ ଭୂମିକାଟି ମୁଁ ନିଜେ ନାହିଁ, ସମାଜରେ ଏଇଭଳି ବହୁ ଅନେକ ଅଛନ୍ତି ଯେଉଁମାନେ କି ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ କ୍ଷୁର୍ଣ୍ଣ କରି ସେମାନେ ଏଇଭଳି କାର୍ଯ୍ୟ ସବୁ କରନ୍ତି, ସେମାନଙ୍କ ପାଇଁ ନିଜ କ୍ୟାରିୟର ବହୁତ ବଡ଼ ହୋଇଥାଏ। କେମିତି ଏଇ କମ୍ପିଟିସନର ସୋସାଇଟିରେ କେମିତି ନିଜେ ଆଗକୁ ଯିବେ, କେମିତି ନିଜେ ନିଜର ସ୍ୱାର୍ଥକୁ ସାର୍ଥକ କରିବେ, ସେଇ ଚିନ୍ତାଧାରାରେ ସେଇ ବିଚାରଧାରାରେ ସେମାନେ ଦିନ ରାତି ବୁଡ଼ିଥାନ୍ତି, ଏବଂ ସେମାନେ ଚିନ୍ତା କରନ୍ତିନି ଗୋଟେ ନାରୀର ଦାୟିତ୍ୱ କ'ଣ, ଗୋଟେ ନାରୀର ଭୂମିକା କ'ଣ, ସେମାନଙ୍କ ଉପରେ ନିର୍ଭର କରିଥାଏ ଗୋଟେ ଘର, ଗୋଟେ ସଂସାର, ଗୋଟେ ପରିବାର, ଏବଂ ସେମାନଙ୍କ ଉପରେ ଗୋଟେ ଦାୟିତ୍ୱ ଥାଏ ନିଜ ପରମ୍ପରା ସଂସ୍କୃତିକୁ କିଭଳି ଭାବରେ ଜାବୁଡ଼ିକି ଧରିବା, ଏବଂ ନିଜ ପରମ୍ପରା ସଂସ୍କୃତିକୁ କିଭଳି ଭାବରେ ସଠିକ ରୂପେ ଆଗକୁ ନେବା, ଏହାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥାନ୍ତି ନାରୀମାନେ। କିନ୍ତୁ ନାରୀ ଯେତେବେଳେ ସଂସ୍କାରହୀନ ଏବଂ ସଂସ୍କୃତି ପରମ୍ପରା ଠାରୁ ବାହାରକୁ ପଳାଏ, ସେତେବେଳେ ଦେଶ, ରାଜ୍ୟ ଏବଂ ଗୋଟେ ଜାତି ନିହାତି ଭାବରେ ବହୁତ ଖରାପ ରାସ୍ତାରେ ଗତି କରିବ, ଏହା ଚିର ନିଶ୍ଚିତ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ନାରୀ ବା ଯେଉଁ ଝିଅମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନିଜ ପରମ୍ପରା ସଂସ୍କୃତିକୁ ଆଗକୁ ନେବା, ଏବଂ ଗୋଟେ ନାରୀ ହିସାବରେ ମୋର ଦାୟିତ୍ୱ ମୂଲ୍ୟବୋଧକୁ ବିଚାର କରିବା, ଏଥିରେ କାହାକୁ ଆମେ ବ୍ୟଙ୍ଗ ବିଦ୍ରୁପ କରିନୁ, ସମାଜରେ ଘଟୁଥିବା କିଛି ଚରିତ୍ରକୁ ଆମେ ଆଣି ଏଠି ଉପସ୍ଥାପନା କରିଛୁ, ଯଦି କାହାକୁ ଖରାପ ଲାଗିଥାଏ ତାହେଲେ ଆମକୁ ସବିନେ କ୍ଷମା କରିବେ, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ସର୍ବଶେଷରେ କହିବି ବି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ, ଯେଉଁ ଚ୍ୟାନେଲ ଆପଣମାନଙ୍କୁ ମନୋରଞ୍ଜନର ଖୁରାକ ଯୋଗାଉଛି,
ଯୋଉ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏତେ ସବୁ ଜିନିଷ ଦେଖିପାରୁଛନ୍ତି, ଯୋଉ ଚ୍ୟାନେଲ ଆପଣମାନଙ୍କୁ ହସିବାର ଗୋଟେ ଖୁରାକ ଯୋଗାଉଛି, ସେଇ ଚ୍ୟାନେଲକୁ ଯଦି ଆପଣମାନେ ଭଲ ପାଉଛନ୍ତି, ଯଦି ଆମ କାହାଣୀ ଆମ କନସେପ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲ ଜମାରୁ ବି ଭୁଲ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗୁଛି ଆମ କାହାଣୀ। ଜୟ ଜଗନ୍ନାଥ, ନମସ୍କାର।